ଲୋକମାନଙ୍କ ପାଇଁ ଆଜି ଆମେ ଆସିପାରିଛୁ, ତେଣୁକରି ତାଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣ କୋଟି କୋଟି ପ୍ରଣାମ ଜଣାଉଛୁ। ବହୁତ ଖୁସି। ଆମର ତ ଆପଣ ଜାଣିଛନ୍ତି ଚାଷୀ, ଆମ ଅଞ୍ଚଳରେ ଚାଷ ସମସ୍ୟା ଉଇଥି ଆମ ଭୂଗର୍ଭରେ ମାନେ କଳା ହୀରା ଅଛି, ତେଣୁକରି ସେଇଠି ପ୍ଲାଣ୍ଟ ଅଛି ମାନେ ଯୋଉଟାକି ବିସ୍ଥାପନ ସମସ୍ୟା ଏବଂ ତାଙ୍କର ଜୀବନ ଜୀବିକା ସମସ୍ୟା ଅଛି, ସେଇଟାକୁ ନିଶ୍ଚିନ୍ତ ରୂପରେ ଆଗାମୀ ଦିନରେ ବିଧାନସଭାରେ ସଠିକ ରୂପରେ ଆମେ ପରିଚାଳନା କରିବୁ ବୋଲି ଆଶା କରୁଛୁ। ନିଶ୍ଚିନ୍ତ ରୂପରେ ବହୁତ ବହୁତ ମାନେ ଖୁସି କହିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।